ବଜାରରେ ପରିବା ଦର ଛୁଇଁଲାଣି ଆକାଶ। ବାହାରୁ ଆସୁଛନ୍ତି ଗାଡ଼ିର ଭଡ଼ା ଅନୁସାରେ ସେମାନେ ଜିନିଷ ବିକ୍ରି କରିବେ। ପଶ୍ଚିମବଙ୍ଗ ଓ ଆନ୍ଧ୍ର ବେପାରୀ ମାଲେମାଲ, ଓଡ଼ିଶା ଚାଷୀ ହତାଶ। କିଛି ନାହିଁ ନା, ଚାଷୀ ଯନ୍ତ୍ରପାତି ପାଇଲେ ନା ସବସିଡି ପାଇଲେ। ଏମିତି 25 ବର୍ଷର ବିଜେଡି ସରକାର ବାଲେଶ୍ୱରରେ କରିପାରିଲେନି ଗୋଟିଏ ବି ଶୀତଳ ଭଣ୍ଡାର। ପରିବାଟା ଅଟୋମେଟିକ କମିଗଲା ମାନେ ରେଟ ଅଟୋମେଟିକ ଉଞ୍ଚା ହେବ ଟିକେ। ଗ୍ରାହକଙ୍କୁ ହନ୍ତସନ୍ତ ପାଇଁ ଛାଡ଼ି ଯାଇଛି ଅପାରଗ ସରକାର। ବାଲେଶ୍ୱର ଜିଲ୍ଲାରେ ପରିବା ଦରରେ ନିଆଁ, ଯାହାକୁ ହାତ ମାରିବେ 80। ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। ବ୍ୟବସାୟୀ କହିଛନ୍ତି ଜିଲ୍ଲାରେ ଶୀତଳ ଭଣ୍ଡାରଟିଏ ନାହିଁ। ବାଲେଶ୍ୱର ଓ ସୋରରେ ଆଳୁ ମିଶନ ପାଇଁ ହୋଇଥିଲା 2 ଶୀତଳ ଭଣ୍ଡାର, ହେଲେ ଆଳୁ ମିଶନ ଫେଲ୍ ପରେ ଏହା ବନ୍ଦ ହୋଇଯାଇଛି। ଅମଳ ସମୟରେ ଚାଷୀ ନିଜ ଅମଳ ପରିବାକୁ ଶାଗ ମାଛ ଦରରେ ବିକ୍ରି କଲା, ଆଉ ଏବେ ଚଢ଼ା ଦରରେ ଅନ୍ୟ ରାଜ୍ୟରୁ ଆସୁଛି ପରିବା। ସେହିପରି ଗତଥର ଅଧିକାଂଶ ପରିବା ଚାଷୀଙ୍କୁ ଦିଆଯାଇଥିବା ବିହନ ଉନ୍ନତ ଧରଣର ହୋଇନଥିବା ଚାଷୀ ଅଭିଯୋଗ ବି କରିଥିଲେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଯଦି ଦେଖିବାକୁ ପଡ଼େ, 2-4 ଆମକୁ ଷ୍ଟୋରେଜ୍ର ନିହାତି ଆବଶ୍ୟକତା ରହିଛି, ହେଲେ ଷ୍ଟୋରେଜ୍ ହେଲେ ଜିନିଷ ଟିକେ ଆମେ କମ୍ରେ ପାଇପାରନ୍ତୁ। ବାହାର ରାଜ୍ୟରୁ ସବୁ ଯେହେତୁ ଜିନିଷ ସବୁ ଆସୁଛି, ଆଳୁ ପିଆଜଠୁ ଆରମ୍ଭ କରିକି ବିମ୍ସ ଗାଜର ଯେତେ ଜିନିଷ ଶିମଳା ଲଙ୍କା ବାହାରୁ ଆସୁଛୁ, ମାନେ ଗାଡ଼ିର ଭଡ଼ା ଅନୁସାରେ ତ ସେମାନେ ଜିନିଷ ବିକ୍ରି କରିବେ। ତେଣୁ ପ୍ରତ୍ୟେକ ବର୍ଷ ଗୋଟେ ଟାଇମ୍ ଥାଏ, ତା'ର ସେଇ ଟାଇମ୍ରେ ହିଁ ନିଅଣ୍ଟିଆ ଗୋଟେ ପରିବା ଦର ରୁହେ ବଢ଼େ, କିନ୍ତୁ ଏ ବର୍ଷ ସେମିତି କିଛି ରେଟ୍ ନାହିଁ, ବହୁତ ରେଟ୍। ଯେଉଁମାନେ ଡେଲି ଖାଉଟି ଆସୁଛନ୍ତି ସେମାନେ ବି ଜାଣିଛନ୍ତି ଭଲ ଭାବରେ, ପରିବା ରେଟ୍ ବହୁତ କମ୍ ଅଛି, କିଛି ରେଟ୍ ଅଧିକ ନାହିଁ। ବନ୍ଧାକୋବି ଫୁଲକୋବି ହେରିକା ସବୁ ସେଗୁଡ଼ା ସବୁ କ୍ୟାରିଂ ଚାର୍ଜ ଆସୁଛି, ହେଭି ଦାମରେ ସବୁ କିଣା ହେଉଛି, ଆଉ ସେଇ ଅନୁପାତରେ ଆସିକି ଏଠି ପହଞ୍ଚିଲା ବେଳକୁ ମନେ କରନ୍ତୁ ଟମାଟର କେଜି ଆମେ 70 କିଣିଲୁ, 80 ବିକ୍ରି କଲୁ, 75 ବିକ୍ରି କଲୁ, ତା ଭିତରେ 50-60 ବି ସବୁ ଅଛି। କଷ୍ଟମରମାନେ ଭାବୁଛନ୍ତି ଯେ ମାନେ ଆକାଶ ଛୁଆଁ ଦାମ ନେଉଛନ୍ତି, କିଲୋ 80-100 ପର୍ଯ୍ୟନ୍ତ। ବିଜେଡି ସରକାରରେ ଯୋଜନା ପରେ ଯୋଜନା ଘୋଷଣା ହେଲା, କିନ୍ତୁ କାର୍ଯ୍ୟକ୍ଷମ କଲେନି, ଫଳରେ ଓଡ଼ିଶା ଚାଷୀ ହତାଶ ହେଲେ। ନିଜ ଅଞ୍ଚଳରେ ଚାଷ କରିବି ଏବେ ପରିବା ପାଇଁ ବେଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ନାସିକ ଓ ରାୟପୁର ଉପରେ ନିର୍ଭର କରିବାକୁ ପଡ଼ୁଛି। ବର୍ଷା ଦିନ ଆରମ୍ଭ ହୋଇଯାଇଥିବାରୁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଏବେ ଢିପ ଜମି ଦେଖି ପରିବା ଚାଷ କରିବେ, ତେଣୁ ବାଇଗଣ, ଭେଣ୍ଡି, ଜହ୍ନି ଭଳି ପରିବା ଅମଳ ହେବାକୁ ଆହୁରି ମାସକରୁ ଅଧିକ ସମୟ ଲାଗିବ। ଏଠି ତ ପରିବା ଚାଷ ହେଉନି, ବାହାରୁ ଆସୁଛି, ଆମେ ଖାଇବା ବିନା ବହୁତ କଷ୍ଟ ପାଉଛୁ। ତାପରେ କର୍ଫ୍ୟୁ ଚାଲିଛି ବାଲେଶ୍ୱର, ପଇସା ରୋଜଗାର ବି କିଛି ନାହିଁ, ଅସମ୍ଭବ ରେଟ୍। ଆମ କଥା ତ ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହିଁ, ସେ ତ ଖାଲି ଚାକିରିଆ ମାନଙ୍କର ବଢ଼େଇ ଚାଲିଛି। ଖାଲି 24 ହେଲା ମିଛ ଡିଣ୍ଡିମ ପିଟୁଥିଲେ, ଚାଷୀଙ୍କର ଉନ୍ନତି କାହିଁ, ଶୀତଳ ଭଣ୍ଡାର କାହିଁ? ଚାଷ ଯିଏ ଚାଷ କରିବେ, ବାଇଗଣ ହଉ, ବିଲାତି ହଉ, ପିଆଜ ହଉ, ଯେକୌଣସି ପରିବା ହଉ, ବାଲେଶ୍ୱରରେ ଶୀତଳ ଭଣ୍ଡାର କାହିଁ? ମୁଁ ଆପଣମାନଙ୍କ ଦ୍ୱାରା ପଚାରିବାକୁ ଚାହୁଁଛି, କ୍ୱେଶ୍ଚିନ୍ ଯଦି ଆମର ବିଧାନସଭାରେ ଉଠାଇବେ, ଏବେ ତ ନୂଆ ସରକାର ଆସିଛି, ନିଶ୍ଚୟ କିଛି କାମ ହେବ କି ନାହିଁ, 5 ପରେ ତ ଲୋକ ତାକୁ ଦେଖିବେ, କିନ୍ତୁ ଯଦି ବାସ୍ତବରେ ଦେଖିବା ନେତା କ'ଣ କରିଛନ୍ତି ରାଜ୍ୟରେ ଏବେ ନୂଆ ସରକାର। ବିଜେପି ସରକାର ଚାଷୀଙ୍କ ହିତକୁ ଦେଇଛି ଗୁରୁତ୍ୱ, ଆଶା ଏଥର ବଦଳିବ ଚାଷୀଙ୍କ ଭାଗ୍ୟ। ଶୀତଳ ଭଣ୍ଡାର ହେବ, ପରିବା ଉପରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବାଲେଶ୍ୱର ରେମୁଣାରୁ କ୍ୟାମେରାମ୍ୟାନ୍ ତାପସ ଦାସଙ୍କ ସହ ଗୁରୁପ୍ରସାଦ ବାରିକ ଓ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।